Ini juga artinya হাটা জীবা যে স্যার ଘଣ୍ଟା ବାଜିରେ ସେ କମ୍ପ୍ଲେନ୍ ଥିଲା ଗୋଟିଏ ମୋହନ ଟାଖ ଘରେ ରେଡ଼୍ କଲର୍ ତାଙ୍କ ଘରୁ ବହୁତ ପ୍ରକାର ଇଲିଗାଲ୍ କାଠ ବାହାରିଲା, ତାକୁ ଆମେ ସବୁ ସିଜ୍ କରୁଛୁ। ଦୁଇଟା ଜାଗାରୁ ତାଙ୍କର ବାହାରିଲା, ଆଉ ତାଙ୍କ ଘରୁ ସେ ଇଲିଗାଲି ୱାଇଲ୍ଡ ଲାଇଫ୍ ଟ୍ରେଡିଂ ସେ କରୁଛୁ, ସେ ଜିନିଷ ବି ବାହାରିଲା, ତାକୁ ଆମେ ଜବତ କରିଛୁ। ଚାଲିଛି ରେଡ଼୍ କଣ ଚାଲିଛି ଚାଲିଛି ଧନ୍ୟବାଦ ବହୁତ ଚାଲିଛି। ଆପଣଙ୍କୁ ଏଲାଉ କରନ୍ତୁ ଟିକେ, ଆମେ କାମ କରୁଛୁ, କାମଟା ଟିକେ କରିବାକୁ ଦିଅନ୍ତୁ ପ୍ଲିଜ। ଘରେ ମିଡ଼ିଆକୁ ଜଣକୁ ଜଣକୁ ଆମେ ଅଟକ କରୁଛୁ ସାର। ମଧ୍ୟ ଏଭଳି କାମ କରୁଛୁ, ଆଗରୁ ମଧ୍ୟ ରେଡ଼୍ ହେଇଥିଲା ସାର। ନାଇଁ ଆଜି ତ ରେଡ଼୍ ହେଇଛି, କମ୍ପ୍ଲେନ୍ ପାଇଲା ରେଡ଼୍ ହେଇଥିଲା ସାର। ଏଠି ଯଦି ମୋହନଟା କାମ କରୁଛନ୍ତି ତାହେଲେ ଏଠି ଯେଉଁ ଘଣ୍ଟା ବାଜିରେ ବନ ବିଭାଗ ଅଛି, ସେମାନେ କେମିତି ଜାଣିପାରିଲେନି ସାର? ଦେଖିବୁ ତାକୁ, କ'ଣ ହେଇଛି ଦେଖିବୁ ତାପରେ, ରେଡ଼୍ ଚାଲିଛି ଏବେ ବର୍ତ୍ତମାନ ଟାଇମ୍ରେ ତା ଉତ୍ତର ଦେବା ସମୟ ନାହିଁ, ବର୍ତ୍ତମାନ ରେଡ଼୍ କରୁଛୁ ଆମେ, ରେଡ଼୍ କରୁଛୁ ଆମେ ପ୍ଲିଜ।